ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି, 28/8ର। ଶ୍ରେଣୀ ଶିଶୁ ବାଟିକା 3। ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ଦକ୍ଷତା ନେଇଛି C10.8। ଅତିଥିରେ ମୁଁ ତାଙ୍କ ସହିତ ଆଲୋଚନା କରିଛି ଯେ ଅକ୍ଷରକୁ ଠିକ୍ ଭାବେ ଚିହ୍ନି ଶବ୍ଦ ପଠନ କରିବେ। ପୂର୍ବ ପାଠରେ ଆଲୋଚନା କରିଛି ଯେ ଆଗରୁ ଆମେ ପଢ଼ିଛେ କେତେକ ଅକ୍ଷର, ସେ ଅକ୍ଷର ଗୁଣିକି ଆମେ ଶବ୍ଦ ପଠନ କାର୍ଯ୍ୟ କରିବୁ। ବୋଧରେ ସେମାନେ ଅଣ୍ଡରଷ୍ଟାଣ୍ଡିଂ କ'ଣ ବୁଝିଲେ ନା ପଠନ କାର୍ଯ୍ୟ କରିବେ, ଶବ୍ଦ ଗୁଡ଼ିକୁ ନେଇକି ପଢ଼ିବେ। ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଅକ୍ଷର ଚିହ୍ନି ପଠନ କରିବେ। ତାଙ୍କୁ କିଛି ଶବ୍ଦ କାର୍ଡ଼ ନେଇଛି, ତାଙ୍କୁ ପଠନ କରିବା ପାଇଁ, ପ୍ରତ୍ୟେକ ପିଲା ଜଣ ଜଣ କରି ପଠନ କରିବା ପାଇଁ କହିଛି। ଏଥିରେ ପ୍ରୟୋଗ କ'ଣ କଲେ ନା ସ୍ୱତନ୍ତ୍ର ପଠନ କାର୍ଯ୍ୟ ପ୍ରୟୋଗ କରିବେ। ଯାହା ଜାଣିବେ ସମାଜରେ ପ୍ରସାର କରିବେ। ଟିଏଲ୍ଏମ୍ ନେଇଛି ଯାଦୁ ପେଡ଼ି, ଅକ୍ଷର ଥିବା ଶବ୍ଦ କାର୍ଡ଼ ଏବଂ ବର୍ଣ୍ଣବୋଧ ମଧ୍ୟ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C9.1। ପ୍ରସଙ୍ଗ ନେଇଛି ଆମ ଜୀବଜଗତ। ପୂର୍ବରୁ ଆମେ ଆଲୋଚନା କରିଥିଲେ ବି ଏ ଚଟିଆ ବିଷୟଟି। ଅଧୀତରେ ମୁଁ ଆଲୋଚନା କରିଛି, କବିତାଟିରେ ଥିବା ଇ ଅକ୍ଷରକୁ ଇ କାର ମାତ୍ରା ଚିହ୍ନି ପଠନ କାର୍ଯ୍ୟ କରିବେ। ତାଙ୍କ ସେ ବହିରେ ଯେଉଁ ଅଛି ଗୀତ କବିତାଟିରେ ଇ କାରକୁ ଚିହ୍ନିକି ସେମାନେ ବୁଝିଲେ କ'ଣ ନା ଇ କାର ମାତ୍ରାକୁ ଚିହ୍ନି ତାକୁ ପଠନ କାର୍ଯ୍ୟ କରିବେ। ପ୍ରତ୍ୟେକ ପିଲା ପଠନ କରିବେ। ଏଥିରେ ଅଭ୍ୟାସରେ ବି ଦେଇଛି, ଇ କାର ମାତ୍ରା ଥିବା ନିଜେ ଜାଣିଥିବା ଅକ୍ଷର ମାତ୍ରା ଲଗାଇ ଦୁଇ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ପଠନ ଓ ଲେଖନ କାର୍ଯ୍ୟ କରିବେ। ତ ସେମାନେ ଇ କାରରେ ଥିବା କେତେକ ଶବ୍ଦ ନିଜେ ଜାଣିଥିବା ଅକ୍ଷରକୁ ନେଇକି ଶବ୍ଦ ଗୁଡ଼ିକ ଲେଖିବେ। ଲେଖି ସାରିକି ସେମାନେ ଜଣ ଜଣ କରି ଯାହା ଲେଖିଛନ୍ତି ପଠନ କରିବେ, ପଠନ କାର୍ଯ୍ୟ କରିବେ। ଏଥିରେ ସେ ପ୍ରୟୋଗ କ'ଣ କଲା ନା ସ୍ୱତନ୍ତ୍ର ଲିଖନ ଏବଂ ପଠନ ପ୍ରୟୋଗ କରିଛି। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। ଟିଏଲ୍ଏମ୍ ନେଇଛି ଯାଦୁ ପେଡ଼ି, ଶବ୍ଦ କାର୍ଡ଼ ଏବଂ ବର୍ଣ୍ଣବୋଧ ବହି। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C8.5। ପ୍ରସଙ୍ଗ ନେଇଛି 10 ତିଆରି କରିବା। ଅଧୀତରେ ଆଲୋଚନା କରିଛି, 20 ମଧ୍ୟରେ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବୃହତ୍ତମ ଏବଂ କ୍ଷୁଦ୍ରତମ ବିଷୟରେ ଧାରଣା ଦେଇଛି। ଏଥିରେ ଟିକେ ପିଲାମାନେ ଟିକେ କିଛି ପିଲା ଅଛନ୍ତି ଟିକେ କମଜୋରି ଅଛନ୍ତି, ତ ସେଥିପାଇଁ ମୁଁ ଏଇ କାର୍ଯ୍ୟଟି ପୁଣି ଥରେ କରେଇଛି। ବୋଧରେ ସେମାନେ କ'ଣ ବୁଝିଲେ ନା ବଡ଼ ସାନର ଧାରଣା ବୁଝିଲେ। ତାଙ୍କୁ ମୁଁ କିଛି କାର୍ଯ୍ୟ ଦେଇଛି, ସଂଖ୍ୟା ଦେଇଛି ତାଙ୍କୁ ଯେ ଯେଉଁଗୁଡ଼ିକ ବଡ଼ ସଂଖ୍ୟା ତାକୁ ସେମାନେ ଗୋଲ କରିବେ ଏବଂ ଛୋଟ ସଂଖ୍ୟାକୁ, ସାନ ସଂଖ୍ୟା ଯେଉଁ, ସେ ସଂଖ୍ୟା ଭିତରୁ ଯେଉଁଟା ସାନ ତାକୁ ତ୍ରିଭୁଜ ଭିତରେ ରଖିବେ। ଏଭଳି ଆପଣ କେତେଟା କୋଶ୍ଚିନ୍ ଦେବେ କରିବା ପାଇଁ, ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। ଏଥିରେ ସ୍ୱତନ୍ତ୍ର ସଂଖ୍ୟା ଚିହ୍ନି ଲେଖିବା ଏବଂ ପ୍ରୟୋଗ କଲା, ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। ଟିଏଲ୍ଏମ୍ ନେଇଛି ଜିକେ କିଟ୍ସ, ସଂଖ୍ୟା କାର୍ଡ଼, କଳାପଟା କାର୍ଯ୍ୟ ମଧ୍ୟ ବ୍ୟବହାର କରିଛି। ଦ୍ୱିତୀୟ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି 10.3। ପ୍ରସଙ୍ଗ ନେଇଛି ସଭିଏଁ ହେଲେ ଖୁସି। ଅଧୀତରେ ମୁଁ ଆଲୋଚନା କରିଛି, ଏକରୁ ଅଧିକ ଅକ୍ଷର ବିଶିଷ୍ଟ ଶବ୍ଦ ଥିବା ଯୁକ୍ତାକ୍ଷର, ଯେପରିକି ଲ ଆଉ ଳ ଥିବ ଯୁକ୍ତାକ୍ଷର ଶବ୍ଦ ଫଳା ପଠନ କରିବେ। ବୋଧରେ କ'ଣ ବୁଝିଲେ ନା ଯୁକ୍ତାକ୍ଷର ଶବ୍ଦକୁ ନେଇ ସେମାନେ ପଠନ କାର୍ଯ୍ୟ କରିବେ। ତାଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେଇଛି ଯେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଠନ ଓ ଲିଖନ କାର୍ଯ୍ୟ କରିବେ। ଯେପରି ଶବ୍ଦ କାର୍ଡ଼ ନେଇଛି, ପ୍ରହ୍ଲାଦ, ଶୁକ୍ଳ, ଅମ୍ଳ, ଆହ୍ଲାଦ। ଏଟା ବୁଝିବା ପାଇଁ କହିଛି। ଆପଣ ନେଇଥିବେ ଶବ୍ଦ କେତେକ ଲେଖିକି ନେଇଥିବେ ଫ୍ଲାସ୍ କାର୍ଡ଼ରେ, ତାଙ୍କୁ ଜଣ ଜଣ କରିକି ପଢ଼ିବା ପାଇଁ କହିବେ। ପଢ଼ି ସାରିଲା ପରେ ଲେଖିବା ପାଇଁ କାର୍ଯ୍ୟ କରିବେ। ପିଲାଟି ସ୍ୱତନ୍ତ୍ର ଏଥିରେ ଚିହ୍ନି ଅକ୍ଷରକୁ ଫଳା ପଠନ କରିବେ ଏବଂ ତାକୁ ପଠନ କାର୍ଯ୍ୟ ପ୍ରୟୋଗ କଲା, ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। ଟିଏଲ୍ଏମ୍ ନେଇଛି ଯାଦୁ ପେଡ଼ି, ଯୁକ୍ତାକ୍ଷର ଶବ୍ଦ କାର୍ଡ଼ ଏବଂ ବର୍ଣ୍ଣବୋଧ। ଦ୍ୱିତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C8.2। ପ୍ରସଙ୍ଗ ନେଇଛି ଛାୟାର କାହାଣୀ। ଅଧୀତରେ ମୁଁ ଆଲୋଚନା କରିଛି, ସରଳ ରେଖା ଓ ବକ୍ରରେଖାର ପାର୍ଥକ୍ୟ କ'ଣ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ବୋଧରେ ସେମାନେ କ'ଣ ବୁଝିଲେ ନା ସରଳ ରେଖା ଆଉ ବକ୍ରରେଖାର ପାର୍ଥକ୍ୟକୁ ସେମାନେ ବୁଝିଲେ। ବୁଝି ସାରିଲା ପରେ ତାଙ୍କୁ କିଛି କାର୍ଯ୍ୟ ଦେଇଛି ନା ସରଳ ରେଖା ଏବଂ ବକ୍ରରେଖା ବ୍ୟବହାର କରି ଚିତ୍ର ଅଙ୍କନ କରିବେ। ଚିତ୍ର ଅଛି ନା, ଚିତ୍ର ବିଭିନ୍ନ ଅଙ୍କନ କରି କରିପାରିବେ। ଏଥିରେ ଅଭ୍ୟାସ କାର୍ଯ୍ୟ ତାଙ୍କୁ କରିବା ପାଇଁ ଦେଇଛି। ପ୍ରତ୍ୟେକ ପିଲା କାର୍ଯ୍ୟ କରିବେ, ଯେପରିକି ଶିକ୍ଷକ ଚେକ୍ କରୁଥିବେ। ଏଥିରେ ପ୍ରୟୋଗ କ'ଣ କଲେ ନା ସ୍ୱତନ୍ତ୍ର ଚିତ୍ରକୁ ଅଙ୍କନ କରିବା ପ୍ରୟୋଗ କରିଛନ୍ତି। ଯାହା ଜାଣିବେ ସାଙ୍ଗ ଏବଂ ସମାଜର ପ୍ରସାର କରିବେ। ଟିଏଲ୍ଏମ୍ ନେଇଛି ଜିକେ କିଟ୍ସ, ସ୍ଥାନୀୟ ବସ୍ତୁ ଏବଂ କଳାପଟା କାର୍ଯ୍ୟ। ତୃତୀୟ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C3.2। ପ୍ରସଙ୍ଗ ନେଇଛି ବନ୍ଧୁଙ୍କୁ ପତ୍ର। ଅତିଥିରେ ମୁଁ ଆଲୋଚନା କରିଛି, କିଛି ସାରଣୀ ନେଇଛି, ସାରଣୀରେ କିଛି ଅକ୍ଷର ନେଇଛି, ଅକ୍ଷରକୁ ନେଇ କେମିତି ଶବ୍ଦ ଗଠନ ହେବ ସେ ବିଷୟରେ ତାଙ୍କ ସହିତ କିଛି ଆଲୋଚନା କରିଛି। ବଦ୍ଧରେ ସେମାନେ ଶବ୍ଦ ଗଠନ, କେମିତି ଶବ୍ଦ ଗଠନ ହେବ ସେ ଧାରଣା ପାଇଛନ୍ତି, ବଦ୍ଧରେ ବୁଝିଛନ୍ତି ଏବଂ ତାଙ୍କୁ ମୁଁ କାର୍ଯ୍ୟ ଦେଇଛି ଯେ ସାରଣୀ ଭିତରୁ ଶବ୍ଦ ଅକ୍ଷର ଗୁଡ଼ିକୁ ନେଇ ନୂତନ ଶବ୍ଦ ତିଆରି କରିକି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଏଥିରେ ପ୍ରୟୋଗ କ'ଣ କଲା ନା ନୂତନ ଶବ୍ଦ ଗଠନ ସେମାନେ ପ୍ରୟୋଗ ନିଜେ କରିବା ଜାଣିଲେ। ଯାହା ଜାଣିବେ ସାଙ୍ଗ ଏବଂ ସମାଜରେ ପ୍ରସାର କରିବେ। TLM ନେଇଛି, ଅକ୍ଷର ସାରଣୀ ନେଇଛି ଏବଂ କଳାପଟା କାର୍ଯ୍ୟ ମଧ୍ୟ କରିଛି। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା ନେଇଛି C1.2, ପ୍ରସଙ୍ଗ ନେଇଛି 100ରେ ଘର 1। ଅତିଥିରେ ମୁଁ ଆଲୋଚନା କରିଛି ଯେ 100ରେ ମାନେ 100 ଉପରକୁ ସବୁ ସଂଖ୍ୟା ଅଛି, ତ କେମିତି ସହଜ ହେବ ଗଣିବା ପାଇଁ ସେ ବିଷୟରେ ମୁଁ ଆଲୋଚନା କରିଛି। ଯଦି ଆମେ 10 10 କରିକି ଦଳ ଦଳ ଗଠନ କରିକି ଠିକ୍ ଭାବେ ଗଣିବା ତ ସହଜ ହୋଇପାରିବ, ସେ ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା କରିଛି। ଏଥିରେ ସେମାନେ ବଦ୍ଧରେ ଗଣନ ଧାରଣା ବୁଝିଛନ୍ତି। ତାଙ୍କୁ କିଛି କାର୍ଯ୍ୟ ଦେଇଛି, ଦିଆଯାଇଥିବା କାଠି ଗୁଡ଼ିକୁ କାଠି ତାଙ୍କୁ ବହୁତ ଦେଇଛି, ତ ସେମାନେ ତାକୁ 10 10 ବିଡ଼ା କରିକି ପ୍ରୋସେସ୍ କହିଛି, ବିଡ଼ା କରିକି ସେମାନେ ଯଦି 110 କହିକି କଲେ ସେମାନେ ବିଡ଼ା ଅନୁସାରେ ବାହାର କରିବେ ଏବଂ 110 10 କି 10ଟି ବିଡ଼ାରେ ଗୋଟେ 100 ଗୋଟେ ବିଡ଼ା ହେବ, ତ ଆମେ ଗୋଟେ ବିଡ଼ା 100 ନେଇକି ଆଉ 10 କରିପାରିବା, ତ ସେ ଧାରଣା ସେମାନେ ପାଇଛନ୍ତି, କରିକି ଦେଖାଇବେ ପ୍ରତ୍ୟେକ ପିଲା। ଏଥିରେ ସ୍ୱତନ୍ତ୍ର ଗଠନ କରିବା କାର୍ଯ୍ୟ ପ୍ରୟୋଗ କଲା, ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି GK kids, କାଠି ବିଡ଼ା ଏବଂ ସ୍ଥାନୀୟ ବସ୍ତୁ। ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଗୋଟେ ମୁକ୍ତ ଖେଳ କରାଇବେ ପିଲାମାନଙ୍କୁ ନେଇକି। ଏବଂ ତାପର ସେ ପିରିୟଡ଼ ଅଛି କଳା ଓ ଶାରୀରିକ ଶିକ୍ଷା। ଏଥିରେ ମୁଁ ତାଙ୍କର ନେଇଛି ଚଟାଣ ଉପରେ କିଛି ଫୁଲ ସଜ୍ଜା ଦ୍ୱାରା ଭିନ୍ନ ଭିନ୍ନ ଆକୃତି ତିଆରି କରିବେ, ଯେପରି ତାଙ୍କୁ ଏହି ପରି କାର୍ଯ୍ୟଟି କରିଛି। ଯଦି ଆପଣମାନଙ୍କୁ ପ୍ଲାନ୍ଟି ଭଲ ଲାଗେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଧନ୍ୟବାଦ।